ଦିନସାରା କ୍ଳାନ୍ତ ହେବା ପରେ ଚିଲିକାର ସନ୍ଧ୍ୟା ଦୃଶ୍ୟ ସବୁ କଷ୍ଟକୁ ଭୁଲାଇ ଦିଏ। ଏହି 4ଟି ଅନୁଭୂତି ମୋତେ ବହୁତ କିଛି ଶିଖାଇଲା। ଆପଣଙ୍କୁ ଏହି ଯାତ୍ରା କେଉଁ ଭାଗଟି ସବୁଠାରୁ ଭଲ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏମିତି ନୂଆ ନୂଆ ଜାଗା ଚିଲିକା ଏକ୍ସପ୍ଲୋରରେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ନେଇଯିବି ଓଡ଼ିଶାର ଏମିତି ଏକ ଜାଗାକୁ ଯାହାର ସୌନ୍ଦର୍ଯ୍ୟ ଓ ରହସ୍ୟ ଦେଖିଲେ ଆପଣଙ୍କ ଆଖି ଖୁସି ହୋଇଯିବ। ମୁଁ କହୁଛି ଆମ ଚିଲିକା ହ୍ରଦର କଥା। ଚାରି ପାଖରେ କେବଳ ପାଣି ଆଉ ଶାନ୍ତ ପରିବେଶ। ସକାଳର ସୂର୍ଯ୍ୟ କିରଣ ଯେତେବେଳେ ପାଣିରେ ପଡ଼େ ସେତେବେଳେ ଚିଲିକା ସତେ ଯେମିତି ସୁନା ପରି ଝଲସି ଉଠେ। ଦେଖନ୍ତୁ କେମିତି ଆପଣମାନେ ଅନୁଭବ କରନ୍ତୁ ଚିଲିକା କେମିତି ସୁନା ପରି ଝଲସି ଉଠୁଛି। ଆମେ ଏବେ ଡଙ୍ଗାରେ ଆଗକୁ ବଢ଼ୁଛୁ। ଆଉ ଏହି ଡଙ୍ଗା ଯାତ୍ରାରେ ଅନୁଭୂତି କହିଲେ ନ ସରେ। ପାଣିର ଶବ୍ଦ ଆଉ ଥଣ୍ଡା ପବନ ମନକୁ ଏକ ଅଲଗା ଶାନ୍ତି ଦେଉଛି। ଟିକେ ନଜର ପକାନ୍ତୁ, ଏଠାରେ ମତ୍ସ୍ୟଜୀବୀ ଭାଇମାନଙ୍କ ଉପରେ ସେମାନେ କେତେ କଷ୍ଟ ଓ ସତର୍କତା ସହ ଜାଲ ପକାଉଛନ୍ତି। ଏହା କେବଳ କାମ ନୁହେଁ, ଏହା ହେଉଛି ସେମାନଙ୍କର କଳା। ପାଣି ଭିତରକୁ ଜାଲ ଫିଙ୍ଗିବାର ଏହି ଠିକଣା ଢଙ୍ଗ ଆଉ ମାଛ ଧରିବାର ଏହି ବୈଜ୍ଞାନିକ ପଦ୍ଧତି ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଦେଖନ୍ତୁ ଏବେ ସେମାନେ ଜାଲଟିକୁ ଧୀରେ ଧୀରେ ଉପରକୁ ଟାଣୁଛନ୍ତି। ମନରେ ଗୋଟେ ଉତ୍ସାହ ଥାଏ ଯେ ଜାଲରେ କ'ଣ ବାହାରିବ। ଆଉ ଏଇ ଦେଖନ୍ତୁ ଜାଲ ଭିତରୁ ଯାହା ବାହାରିଲା, ମୁଁ ତ ପ୍ରଥମେ ଦେଖି ଡରିଗଲି। ଏ ମାଛଟି ଦେଖିବାକୁ ଅବିକଳ ଏକ ସାପ ପରି, କିନ୍ତୁ ଏହା ପ୍ରକୃତିର ଏକ ଅନୁଭୂତ କାରିଗରୀ। ଏହାର ଶରୀରର ଗଠନ ଓ ଚାଲିଚଳନ ବାକି ସାଧାରଣ ମାଛଙ୍କ ଠାରୁ କେତେ ଅଲଗା। ଏମିତି ବିରଳ ଜୀବ ଦେଖିବାକୁ ସବୁବେଳେ ଭାଗ୍ୟର କଥା।
ସମୟ ଏଠି କଟିଗଲା। ଆମେ ଏବେ ଡଙ୍ଗାରେ କୂଳକୁ ଫେରୁଛୁ, କିନ୍ତୁ ସାଙ୍ଗରେ ନେଇ ଆସୁଛୁ ଚିଲିକାର ଏକ ସୁନ୍ଦର ସ୍ମୃତି। ଆଶା କରୁଛି ଆଜିର ଏହି ଭ୍ରମଣ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଚିଲିକାକୁ ଭଲ ପାଉଛନ୍ତି ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଚିଲିକା ଏକ୍ସପ୍ଲୋର ସହ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।